ପରିଚିତ ଆଣ୍ଟି ସେ ଭାରି ବଢ଼ିଆ ଖାଇବା ବନାନ୍ତି। ଯେବେ ଯେବେ ମୁଁ ଘରେ ପହଞ୍ଚିଯାଏ କିଛି ନା କିଛି ସେ ବନେଇକି ମୋତେ ଦିଅନ୍ତି। ଏଥର ମୁଁ ଯାଇଥିଲି ପଚାରିଲେ ପିଠା ଖାଇବ କି? ମୁଁ କହିଲି ହଁ, କିନ୍ତୁ ମୁଁ ପଚାରିବାକୁ ଭୁଲି ଯାଇଥିଲି ଯେ କୋଉ ପିଠା। ତାପରେ ଦେଖିଲା ବେଳକୁ ଯାଇ ମଣ୍ଡା ପିଠା ଓଡ଼ିଶାର ଘରେ ଘରେ ପରିଚିତ। 12 ବର୍ଷରେ 13 ପର୍ବ ଆଉ ସେହି ପର୍ବରେ ମୋର ମଣ୍ଡା ପିଠାଟି ନିଶ୍ଚୟ ଥିବ। ତେବେ ମୁଁ ଯାଇ କହିଲି ଆଣ୍ଟି ରୁହନ୍ତୁ ରୁହନ୍ତୁ ଏମିତି ସୁଯୋଗଟା କ'ଣ ମୁଁ ଆଉ ହାତଛଡ଼ା କରିବି? ଭିଡ଼ିଓଟା ନେବି ନା ନିଶ୍ଚୟ ଆଉ। ଆମ ଓଡ଼ିଶା ଫେମସ୍ ମଣ୍ଡା ପିଠାର ଆଉ ମୁଁ ଟିକେ ନମକିନ୍ ପ୍ରିୟ। ସିଏ ବି ମୋ ମନ ଜାଣି 2 ପ୍ରକାର ପୁର ବନେଇ ଦେଇଥିଲେ। ଗୋଟେ ଥିଲା ଛେନା ଗୁଡ଼ ଏବଂ ନଡ଼ିଆର, ଅନ୍ୟଟି ଥିଲା ମୋର ଫେଭରାଇଟ୍ ଆଳୁ ମଟର କଷାର। ତାହେଲେ ଚାଲନ୍ତୁ ଦେଖିବା ପ୍ରୋସେସ୍‌ଟି। ପ୍ରଥମେ ବାସମତୀ ଚାଉଳକୁ ଭଲରେ ଧୋଇ ଦେଇ ତାକୁ ଶୁଖେଇ ଏଭଳି ଭାବେ ଚୂନା ପ୍ରସ୍ତୁତ କରିକି ରଖିବେ ଏବଂ ଅନ୍ୟ ଏକ ଜାଗାରେ ଆପଣ କଡ଼ାଇରେ ପାଣି ନେଇ ତାକୁ ଫୁଟିଲା ବେଳେ ଟିକେ ଲୁଣ ପକାଇ ଚୂନାଟିକୁ ଧୀରେ ଧୀରେ ପକାଇ ତାକୁ ଜନ୍ତି ଦେବେ ଏବଂ ଚୂନାଟି ଜନ୍ତି ହେଇଗଲା ପରେ ତାକୁ ଏକ ଅଲଗା ପାତ୍ରରେ କାଢ଼ିଦେବେ। ସେ ଚୂନା ଯେତେବେଳେ ଟିକେ ହାଲକା ଥଣ୍ଡା ହେଇ ଆସିବ, ଆପଣ ଅଟା ଯେମିତି ଚକଟନ୍ତି ସେମିତି ଟିକେ ପାଣି ହାତ କରି ଆକୁ ଭଲକି ଚକଟି ଦେବେ। ଭଲକି ଚକଟିବେ ଯେମିତି ତା ଭିତରେ କିଛି ଲୁମ୍ସ ନ ରହେ। ପୁରା ପ୍ଲେନ୍ ହେଲେ ଆପଣଙ୍କ ପିଠାଟି ଫାଟିବ ନାହିଁ ଏବଂ ତା ଭିତରେ ଯେଉଁ ପୁରଟି ଦେବେ ସେଇଟା ବଢ଼ିଆ ଭାବରେ ତା ଭିତରେ ସେଟ୍ ହେଇକି ରହିବ। ତାହେଲେ ଆପଣ ମନ ପସନ୍ଦର ସେପ୍ ଦେବେ। ଆପଣଙ୍କୁ ଯଦି ଗୋଲ ମଣ୍ଡା ଦରକାର, ଗୋଲ କରିକି ତାର ସେପ୍ଟା ନେବେ। ଏଠି ଦେଖନ୍ତୁ ଆମର ସବୁ କେତେ ବଢ଼ିଆ ବଢ଼ିଆ ପୁର ସବୁ ରଖାଯାଇଛି। ପୁରା ସାଇଜ୍ ହେଇକି ମୋ ଆଣ୍ଟି ବଢ଼ିଆ ସେପ୍ରେ ତାକୁ ବନେଇ ଦେଲେ। ଦେଖନ୍ତୁ ଏଇଭଳି ଭାବରେ ସେ ତାଙ୍କର ମଣ୍ଡା ପିଠାରେ ପୁରଟି ଦେଇକିନା ତାକୁ ଗୋଟେ ପରେ ଗୋଟେ ବନେଇକି ରଖୁଥିଲେ ଏବଂ ମଝିରେ ମଝିରେ ଟିକେ ଯଦି ସେ ପୁରର ସାଇଡ଼୍ରେ ଯଦି ଟିକେ ଫାଟିଯିବ ତାହେଲେ ଟିକେ ଘିଅ ଦେଇ ତାକୁ ଏମିତି ସେଟ୍ କରିଦେବେ, ଯେଉଁଟାକି ଆପଣଙ୍କର ସିଝିଲା ବେଳେ ସେଥିରୁ ପୁର ଆଉ ବାହାରିବନି। ଏଇଟା ଥିଲା ଆମର ମଟର ଆଳୁ କଷା ଏବଂ ଅନ୍ୟଟି ଥିଲା ଆମର ଛେନା ନଡ଼ିଆର ପୁର। ଇଡ଼ଲି ଛାଞ୍ଚରେ ଏଇଭଳି ଭାବରେ ପାଣି ଦେଇ ଇଡ଼ଲି ଗରମ କରିକି ଇଡ଼ଲିର ଛାଞ୍ଚ ଉପରେ ଏଇଭଳି ପିଠା ଗୋଟେ ପରେ ଗୋଟେ ଆପଣ ଥୋଇଦେବେ ଏବଂ 10ରୁ 15 ମିନିଟ୍ ଭଳିଆ ସିଝିଗଲେ ତାପରେ ତାକୁ ଆଉ ଗୋଟେ ଜାଗାରେ କାଢ଼ିକି ଥଣ୍ଡା ହେବେ ଏବଂ ତାପରେ ଖାଇବେ। ଆଉ ଯେବେ ବି ମୁଁ ମଣ୍ଡା ପିଠା ଖାଇଥାଏ ମୋର ପିଲାଦିନର ମଣ୍ଡା ପିଠା ଖିଆ ଅସୁର କଥା ମନେ ପଡ଼ିଯାଏ।